ଆଜ୍ଞା, ନୀଳଗିରି ପାଦଦେଶ ସୋର ବ୍ଲକର ସେଇ ବର୍ଡର ଏରିଆ ଯେଉଁଠି ବିଶ୍ୱେଶ୍ୱର ଗୋଟେ ପାହାଡ଼ ଅଛି, ସେଇଠି ମୁଁ ଆଜି ଗୋଟେ ନ୍ୟୁଜ୍ କଭରେଜ୍ କରିବା ପାଇଁ ଯାଇଥିଲି। ଦେଖିଲି ଯେ ଭଲ ଜାଗାଟା, ଗୋଟେ ଭଲ ପ୍ଲେସ୍ ଅଛି, ଗୋଟେ ପର୍ଯ୍ୟଟନସ୍ଥଳୀ ପାଇଁ ଯାଇଥିଲି। କିନ୍ତୁ ଘଟଣାସ୍ଥଳରେ ମୁଁ ଯେତେବେଳେ ଯାଇକି ଦେଖିନି, ବାହାନଗା ବିଡ଼ିଓ ରଘୁନାଥ ପାଣିଗ୍ରାହୀ ଏବଂ ତାଙ୍କର କିଛି କର୍ମଚାରୀ, ସବୁ ସରକାରୀ କର୍ମଚାରୀ, ଆଉ ତାଙ୍କର ହେଉଛି ପିଅନ ଏବଂ କିଛି କଣ୍ଟ୍ରାକ୍ଟର ସେଠି ମଦ ମାଂସ ପିଇକି ପୁରା ଆସର ମେଲେଇଛନ୍ତି। ଯେତେବେଳେ ମୁଁ ଏଇ ଘଟଣାକୁ ଦେଖିଲି, ତାପରେ ସେଇଠୁ ମୁଁ ଭିଜୁଆଲ କରିବା ଆରମ୍ଭ କଲି। ତାଙ୍କ ସରକାରୀ ଗାଡ଼ି ବି ସେମାନେ ବ୍ୟବହାର କରୁଥିଲେ ସେଇ ଜାଗାରେ। ସେଇଠୁ ମୁଁ ଯେତେବେଳେ ଭିଜୁଆଲ କରିବା ଆରମ୍ଭ କଲି, ତାଙ୍କ ବଡ଼ ବାବୁଙ୍କୁ ସେଇଠି ମୁଁ ପ୍ରଶ୍ନ ପଚାରିଛି, ଆଜ୍ଞା ଆପଣ ସରକାରୀ ଗାଡ଼ି କାହିଁକି ବ୍ୟବହାର କରୁଛନ୍ତି, ହେଉଛି ଏସବୁ ଇଲିଗାଲ କାମରେ, ନା ଆମେ ବ୍ୟବହାର କଲୁ, ତୁମ ବାପର କ'ଣ ହେଲା, ତୁମ ଗାଡ଼ି କ'ଣ ଦେଉଛନ୍ତି କି? ମୁଁ ସେଇଠୁ କହିଲି, ସରକାର ଆମ ସାଧାରଣ ଟଙ୍କାର ଗାଡ଼ି ଚଢ଼ୁଛନ୍ତି, ତୁମେ ହେଉଛି ଆମ ଏଇ କାମରେ ସବୁ ଲଗେଇବ। ସେଇଠୁ କ'ଣ କଲେ ନା, ସେ ତାଙ୍କ ସହିତ କିଛି କଣ୍ଟ୍ରାକ୍ଟର ଥିଲେ, ସେ କଣ୍ଟ୍ରାକ୍ଟର ଏବଂ ନିଜେ ବିଡ଼ିଓ ସେ ସେଇଠି ଛିଡ଼ା ହୋଇଛନ୍ତି, ବିଡ଼ିଓ ତାଙ୍କୁ ଇନ୍ଷ୍ଟ୍ରକ୍ସନ୍ ଦେଉଛନ୍ତି ମାର, ଆଉ ତାଙ୍କର ଯେଉଁ ବଡ଼ ବାବୁ ଅଛନ୍ତି ଏବଂ କିଛି କର୍ମଚାରୀ ସେମାନେ ଆକ୍ରମଣ କଲେ। ସେଠିକାର ଗାଁ ଲୋକ ଭାଗ୍ୟବଶତଃ ସେଇ ଜାଗାରେ ସବୁ ଥିଲେ, ମୋତେ ବଞ୍ଚେଇଲେ, ଏବଂ ମୋର ଜଣେ ବନ୍ଧୁ ଥିଲେ, ସିଏ ବି ତାଙ୍କୁ ବି ମଧ୍ୟ ମାରିଛନ୍ତି। ଆମ ମୋବାଇଲ ଏବଂ ଆମର ଯେଉଁ ବୁମ୍ ଆଉ ବ୍ୟାଗ ସବୁ ଛଡ଼େଇ ନେଇଯାଇଛନ୍ତି। ଯେ ବର୍ତ୍ତମାନ ପ୍ରଥମେ ବିଡ଼ିଓ, ଆଜ୍ଞା ବିଡ଼ିଓ, ତାପରେ ତାଙ୍କ ବଡ଼ ବାବୁ ଏବଂ ତାଙ୍କର ଜଣେ ଡ୍ରାଇଭର, ଯିଏ ଡ୍ରାଇଭର ସିଏ ବହୁତ ଆଜ୍ଞା ମଦ ପିଇକି ସେ ଅବସ୍ଥାର ନଥିଲା, ଏବଂ ଆଉ ତାଙ୍କର କିଛି କଣ୍ଟ୍ରାକ୍ଟର ମାନେ ଥିଲେ। ଆଉ ବର୍ତ୍ତମାନ ମୁଁ ଆସିକି ଥାନାର, ନୀଳଗିରି ଥାନାର ଦ୍ୱାରସ୍ଥ ହେଇଛି, ଆଜ୍ଞା ମୋତେ ନ୍ୟାୟ ଦିଅନ୍ତୁ। ଆଉ ଆଜି ଛୁଟି ଦିନ ଥିଲା ନା କ'ଣ? ହଁ, ମୁଁ ଗୋଟେ ବିଷୟ ମାନେ ଗୋଟେ ସୂଚନା ମିଳିଛି ଯେ ଆଜି ଯେଉଁ ବଡ଼ ଦିନ ଅଛି ଛୁଟି ମିଳିଥିଲା, କିନ୍ତୁ ଯେଉଁ ବାଲେଶ୍ୱର PD ଅଛନ୍ତି ସେ ଛୁଟିକି ସବୁ କ୍ୟାନସଲ୍ କରିଥିଲେ। ଆଜି ସେ ଗଭର୍ଣ୍ଣମେଣ୍ଟ ଛୁଟିକି କ୍ୟାନସଲ୍ କରିକି ସବୁ ୱାର୍କିଂ ଡେଜ୍ ଅର୍ଡ଼ର ଦେଇଥିଲେ। କିନ୍ତୁ ଏଇଥିପାଇଁ ମୁଁ ଏ ନ୍ୟୁଜ୍ କଭରେଜ୍ କରିବା ଦ୍ୱାରା ତାଙ୍କ ମନ ଭିତରେ କ'ଣ ଗୋଟେ ଘୃଣା ଭାବ ଆସିଛି ଯେ ଆମ ନ୍ୟୁଜ୍ କାହିଁକି କରୁଛି, ଏ କଲେ ଆମର କ'ଣ ଗୋଟେ ଆକ୍ସନ୍ ହୋଇଯିବ, ସରକାରୀ ଆମେ କର୍ମଚାରୀ ଗାଡ଼ି ବ୍ୟବହାର କରୁଛେ, କହିକି ମୋତେ ଆକ୍ରମଣ କଲେ। ଆଉ